ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ରୋଜିର ଜନ୍ମଦିନ। ଆମେ ଭାଇ ଭଉଣୀ ଲାଗି ପଡ଼ିଛୁ ସଜବାଜ କରିବାରେ ରୁମ୍କୁ। ତାକୁ ଜଣା ନାହିଁ ତାର ଜନ୍ମଦିନ। ଆମେ ତ ସବୁ ଏତେ ସାରା ବେଲୁନ୍ ଫୁଙ୍କି ଫୁଙ୍କିକି ଏତେ ସବୁ ସଜେଇ ଦେଇଛୁ। ସେ ତ ଶୋଇଯାଇଛି, ତାକୁ କିଛି ବି ଜଣା ନାହିଁ। ଏଇଠି ସେ ଶୋଇପଡ଼ିଛି। ଦେଖ, ଆମ ରୁମ୍ ଡେକୋରେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଉଠେଇଦେବା। ଏଇ ରୋଜି, ଉଠିଯା, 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 ଉଠିଯା। ଦେଖ ଦେଖ, ତୋ ଲାଗି କେତେ ସାରା ଆମେ ସଜେଇ ରଖିଛୁ। ଆମେ ଭାଇ ଭଉଣୀ ବହୁତ ସାରା ସଜେଇ ରଖିଛୁ। ମା ଏଇଠି ଦେଖୁଛନ୍ତି। ମୋ ଭାଇ ତାକୁ ଉଠେଇବାକୁ ଲାଗିଯାଇଛି। ସେ ନିଦରୁ ଉଠି ଡୁଳୁ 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 ହେଉଛି, ନିଦରୁ ଉଠି ଯାଇଛି। ବର୍ତ୍ତମାନ ଏବେ କେକ୍ କାଟିବା। ଦେଖ, କେକ୍ ଆସିଯାଇଛି ତା ଲାଗି। ତାର ବର୍ଥଡେ, ସେ ତ ବହୁତ ଖୁସି। ତାକୁ ସରପ୍ରାଇଜ୍ ଭଳି ଲାଗୁଛି। ସେ ଢୋଳଉଛି ବସି, କ'ଣ ଏସବୁ ହେଉଛି? ଛୋଟ ପିଲାଟା ନା, ନୂଆ ଏବେ ଜନ୍ମ ହେଇଛି, ସେ କିଛି ଜାଣିପାରୁନି। ତ ତାକୁ ସଜେଇ ଦେଉଛୁ ଆମେ ବହୁତ ସାରା, ଏତେ ସାରା ଡେକୋରେଟ୍, ଏତେ କେକ୍, ଏତେ ସୁନ୍ଦର ସଜବାଜ। ତାକୁ ଚକୋଲେଟ୍ କେକ୍ ବହୁତ ପସନ୍ଦ, ସେଥିପାଇଁ ତା ଲାଗି ପୁରା ସ୍ପେଶାଲ୍ ଅର୍ଡ଼ର ଦିଆ ଚକୋଲେଟ୍ କେକ୍ ଆସିଥିଲା। ଏସବୁ ଦେଖିକି ସେ ତ ବହୁତ ଖୁସି ହୋଇଗଲା। ଏବେ ସେ କେକ୍ କାଟିବ। ତାର ଗିଫ୍ଟ ବି ରଖା ହେଇଗଲା। ଆହୁରି ଗିଫ୍ଟ ବି ସରପ୍ରାଇଜ୍ ତା ପାଇଁ ରଖା ହେଇଯାଇଛି। କେତେ ସୁନ୍ଦର କେକ୍ଟି ତା ପାଇଁ ଅଛି, ଚକୋଲେଟ୍ ଫ୍ଲେଭରର ଅଛି। ସେ ତ ବହୁତ ଖୁସି, ଏତେ ଖୁସି ହେଇଗଲା ଯେ ସେ ଭାବି ହିଁ ନଥିଲା। ତାର ମ୍ୟାରେଜର ଫାଷ୍ଟ ବର୍ଥଡେ ଏଇଟା। ଏସବୁ ତାର ଗିଫ୍ଟ ଅଛି, ତା ବାପାଙ୍କର, ତା ମାଆର, ତ ସମସ୍ତଙ୍କର ଗିଫ୍ଟ ଅଛି, ଫଟୋରେ ଅଛି। ଆମେ ସବୁ ଫଟୋ ଉଠେଇ ନେଲୁ, ସେଲିବ୍ରେଟ୍ କରିସାରିଲୁ।